राजरास्ता रेलवे इंजीनियर माने सबुटो बड़ लज्जा रेल विभाग प्रति एवं से कारण होउछि से माने काहेकि आछन राजरास्ता को ना कारण होउछि से माने लोक मानकर सेफ्टी देखुछन एवं से सेफ्टी जो सुडा कह रेल बोर्ड पूरण करू नाही कारण रहिछि इगो जो अभिजोग आसीछि एवं एही आंदोलन से बहुत आगु को नेबे मास धरि नोटिस दिया जाइतले मध्य रेल बोर्ड तरफ रु केही भी अधिकारी आलोचना पई आसी नाहन आपण गोटे इंजिनियर सहित कोड़े तीस वर्ष कम करुच्छे तार एक्सपीरियंसटा सी सेयार करें मैनेजमेंट सहित आप चान्स देना गोटे जगार बस स्टाग्नेट हो जाए ब्रेन ड्रेन होबे संभव कि यहाँ भारतीय रेलर उन्नति अग्रगति तार इंजीनियर जोटा बैकबोन ऑफ दि सिस्टम को जब आप मैंने डेवलप न करेंगे तार मनोबल न बढ़ाए ये संभव नहीं भारत रेल उन्नति रेलवे इंजीनियर मान श्रमिक संगठन को अलग करवा स्वतंत्र भाव रिस्क किसी आलाउन्सेस दवा यह सब दाबी रही है जो निरापत्ता बोर्ड विभिन्न दाबी रखुच्छी विभिन्न कथा रिपोर्ट दिया दिहि ताको कार्यकारी करने डिमांड रही एने आंदोलन बहुत आगे को सेमान ने बर्तन नछड़बंधा अच्छा इंजीनियर मैंने कहीं ना दीर्घ दिन धरी दाबी करते लोक सेफ्टी कि इंजीनियर मान स्वार्थपाई किसी करोग कराई से राजरास्ता ओह्ल आज रेल सदन सम्मुख में स्ट्राइक में बसी आगामी दिन में आहरी व्यापक आंदोलन करेंगे और रेल बोर्ड सबकि मानवाक बाध्यवती इंजीनियर मान राउरकेला सहरर दुई जन युवती साउदी आरब काम करिया जाई सेठारे निर्यातनार शिकार होइतिबा ओ सेमानकर बक्या प्राप्य प्रदान करा जाने थिबा अभिजोगर श्रम विभाग पक्षरु तदंत होइचि आसंता 15 दिन मध्यरे बक्या प्राप्य प्रदान करिबा पई श्रम विभाग पक्षरु नोटिस जारी करा जाइचि राउरकेला सहरर दुई जन युवती को विभिन्न प्रलोभन देखाई जणे युवक साउदी आरब नै जाइथिबा एवं सेठारे बिक्री करि देइथिबा एवं विभिन्न प्रकार निर्यातना देइथिबा पीड़िता युवती दुई जन गत 12 तारीख दिन रघुनाथपाली थाना रे अभियोग करिथिले अभियोग हेबा परे पुलिस पक्षरु घटनार तदंत जारी रहिथिबा बेले जिला श्रम विभाग पक्षरु मध्य घटनार तदंत करा जाइछि आसंता 15 दिन मध्यरे बकेया थिबा समस्त प्राप्य प्रदान करिबा पई श्रम विभाग पक्षरु नोटिस जारी करा जाइछि दुई जन युवती को साउदी आरब नहीं विश्वजित मल्लिक नाँ नोटिस जारी करा करा जिला श्रम अधिकारी आज सूचना देखते पक्ष साउदी आरब में अन्य किसी युवती अटक थिबा निर्यातनार शिकार होता पीड़िता युवती दुईज अभियोग करते तदंत समय सुंदरगढ़ जिलार कौन युवती साउदी आरब में अटक नथिबा निर्यातनार शिकार हो नथिबा जिला श्रम अधिकारी सूचना देखते विश्वजित मल्लिक आम आमर जो अच्छी आईन अनुसार आम नोटिस इश्यू करूँ तो आसिक जहाँ पेमेंट बाकी अच्छे ड्यू बाकी अच्छे से पेमेंट दवापी नोटिस जारी कर प्राय 15 दिन भितर ना जहाँ अच्छे लीगल स्टेप नबु श्रम विभाग पक्षर यह अभियोग तदंत कर तदंत रिपोर्ट सुंदरगढ़ जिलापाल राउरकेला एसपी और लेबर कमिशनर को प्रदान कर जिला श्रम अधिकारी आज सूचना देखते ଫସଲ ହାନି ହେଉ ଅବା ଫସଲକୁ ସୁରକ୍ଷା ଦେବାକୁ ଯାଇ ସବୁଠିରେ ଚାଷୀ ଅବହେଳିତ ଏବଂ ଜୀବନ ଯାଉଛି ଚାଷୀର ଆଜି ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବେଗୁନିଆ ବ୍ଲକ ଗୋଡ଼ା ଗାଁରେ ଚାଷୀ ଜମ୍ବେଶ୍ୱର ଚମ୍ପତି ନିଜ ଫସଲକୁ ସୁରକ୍ଷା ଦେବାକୁ ଯାଇ ହାତୀ ପାଦ ତଳେ ତାଙ୍କର ଜୀବନ ଯାଇଛି ଏ ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି ଘଟଣାସ୍ଥଳରେ ଗ୍ରାମବାସୀ ପହଞ୍ଚିବା ପରେ ବେଗୁନିଆ ପୋଲିସ ବନ ବିଭାଗ ଏବଂ ତହସିଲଦାର ପହଞ୍ଚିଥିଲେ କ୍ଷତିପୂରଣ ଦେବା ପାଇଁ ସେମାନେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ତେବେ ଗ୍ରାମବାସୀଙ୍କ କହିବା କଥା ଯେ ଅନେକ ଦିନ ହେଲା ଏହି ହାତୀ ଏ ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କରିବା ସହିତ ଧନଜୀବନ ନଷ୍ଟ କରୁଛି ତେବେ ବନ ବିଭାଗକୁ ବାରମ୍ବାର ଅବଗତ କରାଇଲେ ମଧ୍ୟ ବନ ବିଭାଗ ଏ କୌଣସି ପ୍ରତିକାର ବ୍ୟବସ୍ଥା କରୁନି ହାତୀ ଘଉଡ଼ିବାରେ ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି ଆମେ ଯେତେବେଳେ ଯାହା କହିଛୁ 5 ଥର 3 ଥର ଅଭିଯୋଗ କରିଛୁ ସେ କୌଣସି ମତଲବ ଆମେ ସାହାଯ୍ୟ କରିନାହାନ୍ତି ଏଇଠି ଡାକିଲେ ମଧ୍ୟ ଆସ ଏଇଠି ହାତୀ ଅଛି ସେ ଡାକିଲେ ମଧ୍ୟ ଆସିବେନି ନା କେଉଁଠି ହାତୀ ଅଛି ଆମେ ଏପଟେ ଅଛୁ ଏଇଭଳି ମାନେ ବେପରୁଆ ମନବୃତ୍ତି ନେଇକିରି ଆଜି ଏ ଦଦା ଆମର ଆଜି ଏଠି ମଲେ ତାକୁ ହାତୀ ଆଜି ମାଇଲା ଆ ପାଇଁ ଦାୟୀ ହେଉଛି ଫରେଷ୍ଟ ଫରେଷ୍ଟକୁ କାଲି ସନ୍ଧ୍ୟାବେଳେ ମୁଁ ଯାଇଥିଲି ମୁଁ କହିଲି ହାତୀ ଅଛନ୍ତି ତୁମେ ଯିବ ନା ଆମେ ଯିବୁ ଆଇଲୁନି ଆଜି ହାତୀ ମାଇଲା ମୁଁ ଆଜି ଆଜି ଶୁଣିନି 10 ବର୍ଷ ତଳେ ଶୁଣି ଆସିଛି ହାତୀ ରହିଛି କ୍ଷତି ପରେ କ୍ଷତି କରିଚାଲିଛି ଆଉ ଯେଉଁ ମୋ ପଞ୍ଚାୟତରେ ଯେଉଁ ଆଜି ମୋ ଲୋକଟିକୁ ଯାହା କ୍ଷତି କଲା ମୁଁ ୟାର କ୍ଷତିପୂରଣ ନ ପାଇଲା ଯାକ ସେ ଯାହା କହିବେ ମୁଁ ସେତେ ଲୋକମାନଙ୍କ କଥା ରାଜି କିନ୍ତୁ ମୁଁ କ୍ଷତିପୂରଣ ଚାହୁଁଛି କ୍ଷତିପୂରଣ ତାକୁ ଦିଆଯାଉ ଆଗାମୀ ପଥରେ ଆମର ଷ୍ଟାଫ୍ ତ ମନିଟରିଂ କରୁଛନ୍ତି ଆମର ହାତୀକୁ ଏଇ ଏଇ ଏରିଆରେ ଆଫେକ୍ଟେଡ୍ 10-15 ଗାଁ ରହିଛି ଏଇ ଗାଁରେ ଆଜି କାଜୁଆଲିଟି ହେଇଛି ଧାନ ଜମ୍ବେଶ୍ୱର ଚମ୍ପତରାଏ ପରବର୍ତ୍ତୀ ସ୍ଥାନରେ ତାର କମ୍ପନସେସନ୍ ଯେଉଁ ରହିଛି ସରକାରଙ୍କ ତରଫରୁ ତାକୁ ସବୁ ଦିଆଯିବ ଆଗାମୀ ଦିନରେ ଏହାର ସ୍ଥାୟୀ ପ୍ରତିକାର କରିବା ସହିତ ହାତୀକୁ ଚନ୍ଦକା ଜଙ୍ଗଲକୁ ଫେରାଇ ନେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି ଏବଂ ଆଗାମୀ ଦିନରେ କ'ଣ ରହୁଛି ବନ ବିଭାଗର ପଦକ୍ଷେପ ଏବଂ କିଭଳି ଭାବରେ ହାତୀ ଆତଙ୍କରୁ ଏମାନେ ବର୍ତ୍ତୁଛନ୍ତି ତା ଉପରେ ରହିଛି ସମସ୍ତଙ୍କ ନଜର
କ୍ଷେତ ଜଳୁଛି, ଚାଷୀ ମରୁଛି, ଚକଡ଼ା ପୋକରେ ଚାଷୀ ଚେପ୍ଟା ହୋଇଯାଉଛି। ବରଗଡ଼ ଜିଲ୍ଲାରେ ପୁଣି ଜଣେ ଚାଷୀ ବିଷ ଖାଇ ଆତ୍ମହତ୍ୟା କରିଛନ୍ତି। ଗତ 13 ତାରିଖ ରାତିରେ ଚାଷୀ ଜଣଙ୍କର ବୁର୍ଲା ମେଡ଼ିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ମୃତ ଚାଷୀ ହେଲେ ବରଗଡ଼ ଜିଲ୍ଲା ପାଇକମାଲା ବ୍ଲକ ଅନ୍ତର୍ଗତ ବରପାଲି ଗ୍ରାମର ଦୈତାରୀ ରଣା। ଦୈତାରୀ ରଣାଙ୍କର 30 ଏକର ଜମି ରହିଛି। ଏ ବର୍ଷ ଖରିଫ ଋତୁରେ 15 ଏକର ଜମିରେ ଚାଷ କରିଥିଲେ। ବର୍ଷା ଅଭାବରୁ ଅନ୍ୟ 15 ଏକର ଜମିରେ ଚାଷ କରିପାରିନଥିଲେ, ଫଳରେ ସେହି 15 ଏକର ଜମି ପଡ଼ିଆ ପଡ଼ିଥିଲା। ବାକି ତକ 15 ଏକର ଜମିରେ ଚାଷ କରିଥିଲେ। ଏଥିପାଇଁ ମାଣ୍ଡସିଲ ଉତ୍କଳ ଗ୍ରାମୀଣ ବ୍ୟାଙ୍କରୁ 80,000 ଟଙ୍କା ଋଣ ଆଣିଥିବା ବେଳେ ପାଇକମାଲ ସୋସାଇଟିରୁ 42,155 ଟଙ୍କା ଋଣ ଆଣିଥିଲେ। ସେହିପରି ୟୁକୋ ବ୍ୟାଙ୍କରୁ ମଧ୍ୟ 30,000 ଟଙ୍କା ଋଣ ଆଣିଥିଲେ। ତେବେ ରୋଗ ପୋକ ଏବଂ ମରୁଡ଼ି ଯୋଗୁଁ ଧାନ ଫସଲ ନଷ୍ଟ ହୋଇଯାଇଥିଲା। ଚକଡ଼ା ପୋକର ବ୍ୟାପକ ପ୍ରାଦୁର୍ଭାବ ଯୋଗୁଁ ସେ ମହାଜନମାନଙ୍କ ଠାରୁ ସାର ଔଷଧ ବାବଦକୁ ପ୍ରାୟ 2 ଲକ୍ଷ ଟଙ୍କା ଧାର ଆଣିଥିଲେ। 15 ଏକର ଜମିରେ ଧାନ ଫସଲକୁ ବଞ୍ଚାଇବା ପାଇଁ ଦୈତାରୀ ସମସ୍ତ ପ୍ରକାର ଉଦ୍ୟମ କରିଥିଲେ, କିନ୍ତୁ ଭାଗ୍ୟର ବିଡ଼ମ୍ବନା ଥିଲା ଅଲଗା। ଚକଡ଼ା ପୋକ ଏବଂ ମରୁଡ଼ି ଯୋଗୁଁ ଉଜୁଡ଼ି ଯାଇଥିଲା ତାଙ୍କର ସୁନାର ଫସଲ। ଏଥିରେ ସେ ଭାଙ୍ଗି ପଡ଼ିଥିଲେ। ଧାନ ଫସଲ କମ୍ ହେବାରୁ ସେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଥିଲେ ଏବଂ ନିଷ୍ପତ୍ତି ନେଇଥିଲେ ଜୀବନ ହାରିବାକୁ। କହୁଥିଲେ ଏତ୍କି ଏତ୍କି ଋଣ ଲାଗିଯାଇଛୁଁ, କେନ୍ଦା କରି ଛୁଟି ହେବା, ଧାନ ଚଲନି ହିଁ ସବୁ କିରା ପତଙ୍ଗା ଲାଗିଗଲା ବୋଲି ପିଦେଲେ। ଆଉ ମୁଇଁ ଉଷ ଖାଇଦେଲି ବୋଇଲେ କି ହେଟା ଡାକ୍ତରଖାନା ନେଲେ ପଦମପୁର। ଋଣ ଯୋଗୁଁ ଆତ୍ମହତ୍ୟା, ଚାଷୀ ଆତ୍ମହତ୍ୟା କରିଛନ୍, ତାଙ୍କର ଧାନ ଫସଲ ଭଲ କରିନି, ସେ ହେତୁ ଆତ୍ମହତ୍ୟା କରିଛନ୍। ଆଉ ଆମର ପଞ୍ଚାୟତରୁ 2,000 ଟଙ୍କା ଦିଆହେଇଛେ, ଆଉ ତାଙ୍କର ସ୍ତ୍ରୀକୁ ବିଧବା ଭତ୍ତା ଦେମୁ, ଆଉ ତାଙ୍କର ମାଆ ବି ଅଛନ୍ ତାହାକୁ ଭତ୍ତା ଦେମୁ, ତାଙ୍କର ଘର ବି ଦେମୁ। ଜଣେ ଚାଷୀ ଆତ୍ମହତ୍ୟା ଅଭିଯୋଗ ଆସିଥିଲା, ତାପରେ ରାସ୍ତାରେ କହିଥିଲା, ମୁଁ ଯାଇଥିଲି, ଅଭିଯୋଗର ତଦନ୍ତ ଚାଲିଛି, ତଦନ୍ତ ସରିଲା ପରେ ଯାହା ରିପୋର୍ଟ ଆସିବ ତାପରେ ପରବର୍ତ୍ତୀ କାର୍ଯ୍ୟକ୍ରମ କି ପଦକ୍ଷେପ ନିଆଯିବ। ଆମେ ରେଡ଼କ୍ରସ୍ ପାଣ୍ଠିରୁ 10,000 ଟଙ୍କା ଦେଇଛୁ, ସରକାରଙ୍କର ସହାୟତା ବି ଆସିଯାଇଛି, ଆମେ ଦେଇଦେବୁ ସେଇଟା। ବର୍ତ୍ତମାନ ଲିଷ୍ଟିଂ ଚାଲିଛି ଇନପୁଟ ସବସିଡ଼ିର। ଗୋଟିଏ ପଟେ ରାଜ୍ୟ ସରକାର ସ୍ୱତନ୍ତ୍ର ପ୍ୟାକେଜ୍ ବର୍ଷା ଜନିତ ଫସଲ, ମରୁଡ଼ି ଏବଂ ଚକଡ଼ା ପୋକକୁ ନେଇ ଘୋଷଣା କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଚାଷୀଙ୍କ ପାଖକୁ ସେହି ସରକାରୀ ସହାୟତା ପହଞ୍ଚି ପାରିନାହିଁ। ସରକାରଙ୍କର ଏଭଳି ପ୍ୟାକେଜ୍କୁ ଚାଷୀମାନେ ବିଶ୍ୱାସ କରିପାରୁନାହାନ୍ତି, ଯଦ୍ୱାରା ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା ଏକମାତ୍ର ପନ୍ଥା ବୋଲି ଅବଲମ୍ବନ କରୁଛନ୍ତି। ଏବେ କଳାହାଣ୍ଡି ବନ ବିଭାଗର ଆଉ ଏକ ଘୋଟାଲା ସାମ୍ନାକୁ ଆସିଛି। ଜୀବଜନ୍ତୁଙ୍କ ତୃଷା ମେଣ୍ଟାଇବା ପାଇଁ ଜଙ୍ଗଲ ଅଞ୍ଚଳରେ ଯେଉଁ ସବୁ ପୋଖରୀ ଖୋଳାଯାଇଛି, ପ୍ରକୃତରେ ତାହା ନାମକୁ ମାତ୍ର ଖୋଳାଯାଇଛି। ଏମ୍ଏନ୍ଆର୍ଇଜିଏ ଯୋଜନାରେ ଲୋକଙ୍କୁ କାମ ଯୋଗାଇବା ତଥା ଲୋକଙ୍କର ରୋଜଗାର ବୃଦ୍ଧି ପାଇଁ କେଉଁଠି ରାସ୍ତା କାମ ତ କେଉଁଠି ବନୀକରଣ, ଆଉ କେଉଁଠି ପୋଖରୀ ଖୋଳାଯାଏ। ହେଲେ କଳାହାଣ୍ଡି ବନ ବିଭାଗ କିନ୍ତୁ ଏଇ ଯେଉଁ ପୋଖରୀ ଖୋଳିଛି ତାହା ଏମ୍ଏନ୍ଆର୍ଇଜିଏ ଯୋଜନାରେ ଖୋଲିଛି ଏବଂ ସେଥିରେ ମେସିନ୍ ବ୍ୟବହାର ହେଇଛି। ହଁ, ମେସିନ୍ ଲଗାଇଲା, କଙ୍ଗରା ଗାଡ଼ି ବି ଲଗାଇଲେ, ଫେର ସେନେ ବି ନିଜେ ୱାଶର୍ ବି ଲାଗିଥିଲା, ଟ୍ରାକ୍ଟର ବି ଲାଗିଥିଲା, ମାଟିକି ଫିଙ୍ଗିଲା, ବାହାରି ତରା ତରା ଫିଙ୍ଗି ବୁଲିଲା। 4 ଜଣ ରହିକରି ଏଠାନେ ବନ୍ଦ ଖୋଲାଲେ, ବନ୍ଦ ଯେ ମାତ୍ର ବନ୍ଦ, ଏଇଟା କାଁ ବନ୍ଦ ବୋଲିଆ ଦିଶୁଛି, କାଁ କିଛି ନାହିଁ, ପାଣି ନାହିଁ, ପବନ ନାହିଁ, କିଛି ନାହିଁ। ଅସାର ମାସେ ତ ପାଣି ନାହିଁ ରହିଲା ବେଲେ ଆଜିକାଲି ପାଣି ରହିବା କି କେନ୍ ଜୀବଜନ୍ତୁ ପାଣି ପିଇବା କାଁ। ତେବେ କଥା ହେଉଛି ଯେ ଏହି ଅଞ୍ଚଳରେ ବନୀକରଣ ପାଇଁ 6,00,000 ଟଙ୍କା ବ୍ୟୟରେ ଚାରା ସୃଷ୍ଟି କରାଯାଇଥିଲା, ହେଲେ ସେସବୁ ଚାରାକୁ ଜଙ୍ଗଲରେ ଲଗାଇବା ବଦଳରେ ଫୋପାଡ଼ି ଦିଆଗଲା। ଇଟିଭିରେ ଖବର ପ୍ରସାରଣ ପରେ ତଦନ୍ତ ତ ହେଲା, ହେଲେ ତଦନ୍ତର ଫଳାଫଳ କେହି ଜାଣିପାରିଲେ ନାହିଁ। ଆଜ୍ଞା, ମେସିନ୍ ତ ଖୋଲିଛେ, ପ୍ରମାଣ ବି ଅଛେ, ପଥରରେ ଦାଗ ବି ଲାଗିଛେ, ଫେର ତାର ଚିହ୍ନା ବି ଦେଖନ୍ ଆଜ୍ଞା, ସବୁ ଚାରିଆଡ଼େ ଖାଲି ମେସିନ୍ରେ ତ କୋଡ଼ା ହେଇଛେ, ଦାଗ ତ ଲାଗିଛେ, ପଥର ନା ବି ମାଟିରେ ବି ଏବେ ପଦେ ବି ଚିହ୍ନା ଅଛେ। ଆବଶ୍ୟକତା ଅନୁସାରେ ଲୋକମାନେ ବି କାମ କରୁଛନ୍ତି, ଆଉ କିଛି ଅଳ୍ପ ଆକାରରେ ମେସିନାରୀ ବି ୟୁଜ୍ ହୁଏ। ଆମର ଯେକୌଣସି ବି ଆମର ଯେଉଁ ଆକ୍ଟିଭିଟି ଅଛି ସମ୍ପୂର୍ଣ୍ଣ ଭାବରେ ମେସିନାରୀ ଆମେ ୟୁଜ୍ କରୁନାହିଁ। ଇଭିନ୍ ୱାଇଲ୍ଡ ଲାଇଫ୍ ହାବିଟେଟ୍ ଇମ୍ପ୍ରୁଭମେଣ୍ଟ ସ୍କିମ୍ରେ ହଉ କି ଆନି ସ୍କିମ୍ରେ ହଉ, କିନ୍ତୁ ଏଇ ଯେଉଁ ପୋଖରୀ ଖୋଳା ହେଇଛି ମେସିନ୍ରେ,
ଏହାର ତଦନ୍ତ କେବେ ହେବ ଏବଂ କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବେ ତାକୁ ହିଁ ସଭିଙ୍କ ଅପେକ୍ଷା। ମନ୍ତେଇ ନଦୀର କୁଆଳି ଜୋରରେ ନଦୀବନ୍ଧ ଧସି ଲୋକ ଏବେ ଭୟଭୀତ। ଗତକାଲି ଯେପରି ଘଟଣା ଘଟିଛି ତାହାକୁ ନେଇ ଗ୍ରାମବାସୀଙ୍କ ଆଖିରୁ ନିଦ ହଜିଯାଇଛି। ତେବେ ଲୋକଙ୍କର ଅଭିଯୋଗ ହେଲା ନିମ୍ନମାନର କାମ ପାଇଁ ଏପରି ଅବସ୍ଥା ହୋଇଥିବା ତାଙ୍କର ଅଭିଯୋଗ। ଜୁଆରିଆ ମନ୍ତେଇ ନଦୀଟି ବାସଦପୁର ତିହିଡ଼ି ଚାନ୍ଦବାଲି ମଧ୍ୟ ଦେଇ ପ୍ରବାହିତ ହୋଇଛି। ଏହି ନଦୀକୂଳରେ ବହୁ ଗାଁ ଗଣ୍ଡା ଘରଦ୍ୱାର ରହିଛି। ବାରମ୍ବାର ଦାବି ପରେ 2014-15 ମସିହାରେ ଛତ୍ରପଦା ଗାଁକୁ ସୁରକ୍ଷା ଦେବା ପାଇଁ 25 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଇ ନିର୍ମାଣ କରାଯାଇଥିଲା ପଥର ବନ୍ଧ। ଲକ୍ଷ୍ୟ ଥିଲା ଛତ୍ରପଦା ଗାଁର ନଈକୂଳାବାସୀଙ୍କୁ ସୁରକ୍ଷା ଯୋଗାଇ ଦେବେ। ହେଲେ ଦୁର୍ବଳ ପଥର ବନ୍ଧ ସୁରକ୍ଷା ଦେବା ବଦଳରେ ଅସୁରକ୍ଷିତ ହୋଇପଡ଼ିଛି। ଛତ୍ରପଦା ଗାଁ ନିକଟରେ 70 ଫୁଟରୁ ଅଧିକ ଦୁର୍ବଳ ନଦୀବନ୍ଧ ନଦୀ ଗର୍ଭକୁ ଧସେଇ ପଶି ଯାହାକୁ ନେଇ ଏବେ ସ୍ଥାନୀୟ ଲୋକ ଭୟଭୀତ ହୋଇପଡ଼ିଛନ୍ତି। କାଲି ସେ ତଡ଼ା ଖସିକି ଆମ ଘରଦ୍ୱାର ଦୁଇଟା ଘର ଭାଇ ଘର ମୋ ଘର ଦୁଇଟା ଚାଲିଯାଇଛି। କାଲି ଆମର ରନ୍ଧାବଢ଼ା ଖାଇବା କରୁନି, ଛୁଆପିଲା ନେଇକି ଖାଲି ଫାଙ୍କାରେ ରହିଛୁ। ଆଜ୍ଞା ତଡ଼ା କାଲି ରାତିଠୁ ଖସି ଚାଲିଛି, ସେମିତି ଏବେ ବି ପର ଚାଲିଛି, ତଡ଼ା ଖସି ଚାଲିଛି ମାନେ ଆଉ ଏଠି ରହିପାରିଲା ଭଳିଆ ଏମିତି ଉପସନ ହେଇଗଲା। 2 ବର୍ଷ 3 ବର୍ଷ ବିଭାଗର ଇରିଗେସନ୍ ଡିପାର୍ଟମେଣ୍ଟକୁ ଆମେ ଜଣାଇଥିଲୁ, ଗ୍ରାମବାସୀ କିଛି ଦରଖାସ୍ତ ମାଧ୍ୟମରେ ଜଣାଇଥିଲୁ। ଜଣାଇଲା ପରେ ସରକାର ଦୃଷ୍ଟିଗୋଚର ଦେଇ ଏଠି ଆସି ଦେଖିଲେ ଯେ କାମ କଲେ, କିନ୍ତୁ କାମ ସମ୍ପୂର୍ଣ୍ଣ ଏହି ଜେଇ କଣ୍ଟ୍ରାକ୍ଟର ଏମାନେ ସବୁ ମିଳିକି କାମ ନିମ୍ନମାନରେ କାମଟି କଲେ। ଇଏ ଟୋଟାଲ ଏଇ ବସ୍ତିରେ ହରିଜନ ବସ୍ତିରେ ସମ୍ପୂର୍ଣ୍ଣ ଧ୍ୱଂସ ପାଇଯିବ ବୋଲି ଆମେ ଆଶା କରୁଛୁ। ଯେହେତୁ ସେଟଲମେଣ୍ଟ ପାଇଁ ହେଇଛି ସେଇଟା ଅଲଗା ମାନେ ଆସପେକ୍ଟ, ମାଟି ସେଟଲ କରିବା ଫଳରେ ସେଇଟା କଂକ୍ରିଟ ଟୋ ୱାଲ୍କୁ ଉପରେ ଲ୍ୟାଟେରାଲ ପ୍ରେସର ପଡ଼ିକିରି ସେଇଟା କ୍ରାକ୍ କରିଛି। ତେଣୁ ତାକୁ ଅନୁଧ୍ୟାନ କଲା ପରେ ଯାହା ପଦକ୍ଷେପ ନିଆଯିବ। ଏଗୁଡ଼ିକ ଥର ନୁହଁ, ବାରମ୍ବାର ହେଉଛି। ଗ୍ରାମବାସୀମାନେ ଏଥିପାଇଁ ସ୍ଥାନୀୟ ଜନପ୍ରତିନିଧି ଏବଂ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କଲେ ମଧ୍ୟ ଫଳ ଶୂନ। ତେବେ ଏଥିନେଇ ବିଭାଗୀୟ ଅଧିକାରୀଙ୍କ କହିବା କଥା ହେଲା କାମରେ କୌଣସି ନିମ୍ନମାନ ନାହିଁ, ଟେକ୍ନିକାଲ ଡିଫେକ୍ଟ ଯେଉଁ ଏଭଳି ଘଟଣା ଘଟୁଛି। ତେବେ ଆଗାମୀ ଦିନରେ କିହା କିପରି ନ ହେବ ତାହା ନେଇ ସେମାନେ ତତ୍ପର ଅଛନ୍ତି ଏବଂ ଏଥିନେଇ ସ୍ୱତନ୍ତ୍ର ସେମାନେ ଟିମ୍ ଗଠନ କରାଯାଇଛି ଏବଂ ଏହି ଟିମ୍ ଆଧାରରେ ଯାହା ମରାମତି ହେବ ତାହାକୁ ନେଇ ସେମାନେ ମରାମତି କରିବେ ଏବଂ ଗ୍ରାମବାସୀଙ୍କ ସୁରକ୍ଷା କିପରି ଦେବେ ସେମାନେ ସେଥିନେଇ ତତ୍ପର ଅଛନ୍ତି। ସାପ ଯାହାର ନାଁ ଶୁଣିଲେ ଭୟରେ ଦେହ ସିହିରି ଉଠେ, ଉଡ଼ନ୍ତା ସାପ ହେଲେ କଥା ସରିଲା। ସାପ ଭୟାଳୁ ଓ ଶାନ୍ତିପ୍ରିୟ, କେବେ ବି ହିଂସ୍ର କିମ୍ବା ପ୍ରତିହିଂସା ପରାୟଣ ନୁହେଁ। ଆନନ୍ଦପୁର ଅଞ୍ଚଳରେ ଯେଉଁଠି ବି ବିଷଧର ସର୍ପ ଦେଖାଦେଲେ ଖୋଜା ପଡ଼େ ଖୋକା ସାରଙ୍କୁ। ବିଷଧର ନାଗସାପଠାରୁ ଆରମ୍ଭ କରି ଉଡ଼ନ୍ତା ସାପ ପର୍ଯ୍ୟନ୍ତ ସବୁ ସାପଙ୍କୁ ନିମିଷକ ମଧ୍ୟରେ କାବୁ କରିପାରନ୍ତି ଖୋକା ସାର। ଅତି ଛୋଟବେଳୁ ସାପର ସ୍ୱଭାବ ଓ ମନସ୍ତତ୍ତ୍ୱ ସମ୍ପର୍କରେ ଅଧ୍ୟୟନ କରି ସେମାନଙ୍କୁ ବଶ କରିବା ବିଦ୍ୟା ସେ ହାସଲ କରିନେଇଛନ୍ତି। ସାପ କାମୁଡ଼ିଲେ ଝଡ଼ାଫୁଙ୍କା ନ କରି ରୋଗୀକୁ ଡାକ୍ତରଖାନା ନେଇ ଚିକିତ୍ସା କରିବାକୁ ସେ ଲୋକମାନଙ୍କୁ ପରାମର୍ଶ ଦେଇଥାନ୍ତି। ବରାବର ସାପ ଗୁଡ଼ାକୁ ଦେଖିକି ମନରେ ଗୋଟେ ଆଗ୍ରହ ହେଲା ସାପ ବିଷୟରେ ଜାଣିବା ପାଇଁ, ତାପରେ ଧରିକି ରଖିକି କଳସରେ ପୁରେଇକି ଜଙ୍ଗଲରେ ରଖିକି ସେମାନଙ୍କୁ ଛାଡ଼ିକି ଦେଖେ ଯେ ସେମାନେ ଭାରି ନିରୀହ। ଆମେ ଯେତେ ତାକୁ ଅବିଶ୍ୱାସୀ ବା ଘୃଣା କରୁଛୁ ସେତେ ନୁହେଁ ସେ। ସାପ କାମୁଡ଼ିବା ରୋଗକୁ ଭଲ କରିବା ସେଇଟା ମିଛ ବୋଲି ଆମେ ପ୍ରମାଣିତ କରୁଛୁ, ଦେଖୁଛୁ ଯା ଆମେ ଦେଖୁଛୁ ଯା ଯେଉଁ କହୁଛନ୍ତି ସେ ସତ୍ୟତା କିଛି ନାହିଁ। ପ୍ରକୃତରେ ସାପ କାମୁଡ଼ିବ ଏବଂ ଦେହକୁ ବିଷ ଯିବ ତାହେଲେ କେବଳ ହିଁ ଡାକ୍ତରଖାନାରେ ତା ଟ୍ରିଟମେଣ୍ଟ ହେଇପାରିବ, ଆଉ ଖାଲି ଅନ୍ୟାୟ ଯାହା କରାଯିବ ସେଥିରେ ବିଶ୍ୱାସ କିଛି ନାହିଁ। ନା ସୁବାସ କୁମାର ସିଂ, ବୟସ 84 ବର୍ଷ, ବ୍ରାହ୍ମଣୀ ଦେବୀ ସ୍କୁଲରୁ ପ୍ରଧାନ ଶିକ୍ଷକ ଭାବେ ସେ ଅବସର ଗ୍ରହଣ କରିଛନ୍ତି। ଜଣେ ଆଦର୍ଶ ଶିକ୍ଷକ ଭାବେ ସେ ରାଷ୍ଟ୍ରପତି ତଥା ରାଜ୍ୟପାଳ ପୁରସ୍କାର ପାଇଛନ୍ତି। ଆଗଧାଡ଼ିର ଶିଶୁ ସାହିତ୍ୟିକ ଭାବେ ତାଙ୍କ ଲେଖା ଅନେକ ଶିଶୁ ପତ୍ରିକାରେ ପ୍ରକାଶିତ ହୋଇଛି। ପରିବେଶ ପାଇଁ ସେ ରାଜ୍ୟ ସରକାରଙ୍କଠାରୁ ପ୍ରକୃତି ବନ୍ଧୁ ସମ୍ମାନରେ ସମ୍ମାନିତ ହୋଇପାରିଛନ୍ତି। ଏଥିସହ ସାମଗ୍ରିକ କୃତି ପାଇଁ ଖୋକା ସାରଙ୍କୁ ଭୁବନେଶ୍ୱରଠାରେ କେନ୍ଦୁଝର ସମ୍ମାନରେ ସମ୍ମାନିତ କରାଯାଇଛି। ସମାଜସେବୀ ଆଉ ସେ ବହୁ ପରିଚିତ, ଖାଲି ଏ ଗାଁର ଆନନ୍ଦପୁର ସବ୍ଡିଭିଜନର ନୁହେଁ, ସେ କେନ୍ଦୁଝର ଆଉ କେନ୍ଦୁଝର ବାହାରେ ମଧ୍ୟ ପରିଚିତ। ସେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଥିଲେ, ରିଟାୟାର୍ଡ଼ କରିଛନ୍ତି। ଏ ଅଞ୍ଚଳବାସୀ ତାଙ୍କୁ ଜାଣନ୍ତି ଯେ ସେ ସାପ ଧରିବାରେ ତଥା ଗୋଟେ ଶିକ୍ଷାବିତ ହିସାବରେ, ସମାଜସେବୀ ହିସାବରେ ସେ ନିଜର ନାମ ପ୍ରତିଷ୍ଠିତ କରିପାରିଛନ୍ତି ଏବଂ ଖୋକା ସାରେ ଆମ ଅଞ୍ଚଳର ଗୌରବ ଅଟନ୍ତି। ଯାହାଙ୍କ ଆଗମନ ମାତ୍ରେ ବିଷଧର ସର୍ପ ଦଂଶନ ଭୁରିଯାଏ। ବୃକ୍ଷ ଶିଶୁ ଓ ବିଷଧର ସର୍ପର ମନସ୍ତତ୍ତ୍ୱ ମଧ୍ୟରେ ପ୍ରଭେଦ ଦେଖିନାହାନ୍ତି ଖୋକା ସାର।
ବୟସର ସାହାଯ୍ୟରେ ସେ ଏବେ ବି ଲୋକଙ୍କୁ ସେବା ଯୋଗାଉଛନ୍ତି। ଭାରତ ଶ୍ରୀଲଙ୍କା ବାରବାଟୀ ଟି ଟ୍ୱେଣ୍ଟି ପାଇଁ ଆଉ ଦିନ ଚାରୋଟି ରହିଲା। ଏଥିପାଇଁ କିନ୍ତୁ ସବୁ ପ୍ରକାର ପ୍ରସ୍ତୁତି ଶେଷ କରିଛି ଓସିଏ। ବାରବାଟୀର ସମସ୍ତ ଗ୍ୟାଲେରୀରେ ନମ୍ବରିଂ କାମ ଶେଷ ହୋଇଥିବା ବେଳେ ସୁନ୍ଦର ଚେୟାର ସବୁ ପଡ଼ିସାରିଲାଣି ସ୍ପେଶାଲ ଏନକ୍ଲୋଜର ଏବଂ ପାଭିଲିୟନ ଗୁଡ଼ିକରେ। ଏଥିସହିତ ପିଚ୍ ଆଉ ପଡ଼ିଆ କାମ ସୁନ୍ଦର ଭାବେ ଶେଷ ହେବାକୁ ବସିଛି। ଖାଲି ରୋଲିଂ କରାଯାଉଛି ଏବଂ ଛୋଟ ଛୋଟ ଘାସକୁ ଆଉ ଟିକେ କଟାଯାଉଛି। ଅନ୍ୟପକ୍ଷରେ ହୋର୍ଡିଂ ଏବଂ ଆଡଭର୍ଟାଇଜମେଣ୍ଟରେ ଛାଇ ହୋଇଗଲାଣି ପୁରା ଷ୍ଟାଡିୟମ। ସେପଟେ ବାହାର କଥା ଯଦି କହିବା, ଆସନ୍ତାକାଲିଠାରୁ ସାଧାରଣ ଦର୍ଶକମାନଙ୍କ ପାଇଁ ଟିକେଟ୍ ବିକ୍ରି ଆରମ୍ଭ ହେବ ଏବଂ ତିନୋଟି କାଉଣ୍ଟରରେ ପାଖାପାଖି 16,000 ଟିକେଟ୍ ବିକ୍ରି ହେବ ଏବଂ ଯାହାକୁ ସକାଳ 9:00 ଦର୍ଶକମାନେ ଧାଡ଼ି ବାନ୍ଧି ନେଇପାରିବେ। ଏବଂ ଏଥିପାଇଁ ପୋଲିସ ପ୍ରଶାସନ ମଧ୍ୟ ବ୍ୟାରିକେଡ୍ଠାରୁ ଆରମ୍ଭ କରି ସିସିଟିଭି କ୍ୟାମେରା ମଧ୍ୟ ଲଗାଇଛି। ତେଣୁ ନିଶ୍ଚିତ ଭାବରେ ଆଜି ବିଳମ୍ବିତ ରାତିରୁ ସାରା ରାଜ୍ୟରୁ ଆସିଥିବା ସାଧାରଣ ଦର୍ଶକମାନେ ଲମ୍ବା ଧାଡ଼ି ଲଗାଇବେ ଏବଂ ଆସନ୍ତାକାଲି ପ୍ରତି ଦର୍ଶକ 2-2 ଟିକେଟ୍ ନେବା ପାଇଁ ଉଦ୍ୟମ କରିବେ। ବାରବାଟୀ ଷ୍ଟାଡିୟମରେ କିଛି କହିବାର ନାହିଁ, ସବୁବେଳେ ପୁରା ଜାମ୍ ଥିବ, ପ୍ୟାକ୍ ଥିବ। ଆଉ ଏଠି ନମ୍ବର ଅଫ୍ ମ୍ୟାଚେସ୍ ଯେଉଁଟା ନର୍ମାଲି ଯେମିତି ଅଲଗା କାଲକାଟାରେ ଡାଲିରେ ଯେମିତି ହୁଏ, ଏଇଠି ତ ହୁଏନି। ବର୍ଷ ପରେ ଗୋଟେ ମ୍ୟାଚ୍ ହେଉଛି, ତ ବହୁତ ଲୋକଙ୍କୁ କ୍ରେଜ୍ ରହିବ। ଆଉ ଲାଷ୍ଟ ମ୍ୟାଚ୍ ବି ଲୋକ ବହୁତ ଏନ୍ଜୟ କରିଛନ୍ତି, ତ ତାଙ୍କର ସେ ମେମୋରିଟା ରହିଛି ଲୋକଙ୍କୁ। ତ ବାରବାଟୀ ଷ୍ଟାଡିୟମ ବହୁତ ନିଶ୍ଚୟ ଖଚାଖଚ ଭିଡ଼ ରହିବ। ଖେଳପ୍ରେମୀମାନେ ତ ଯାହା ବି ହେଲେ ସେ ଆସିବେ, କିନ୍ତୁ ମୁଁ ଭାବୁଛି ଅନେକ ଷ୍ଟାଡିୟମ ଅପେକ୍ଷା ଏଠି ଲୋକ ପ୍ରବଳ ମାତ୍ରାରେ ଭିଡ଼ ହେବେ। ଆଉ ଇଏ ପାଇଁ କଟକ ସହରବାସୀ ଏବଂ ରାଜ୍ୟବାସୀଙ୍କ ପାଇଁ ଇଏ ଗୋଟେ ଗୋଟେ ସୁଯୋଗ ଥାଏ ଖେଳ ଦେଖିବା ପାଇଁ ବାରବାଟୀ ଷ୍ଟାଡିୟମରେ। ତେଣୁ ଲୋକ ସେଇଟାକୁ କେବେ ଛାଡ଼ିବେ ନାହିଁ, ନିଶ୍ଚିନ୍ତ ଭାବରେ ଭିଡ଼ ହେବ। ସମସ୍ତେ ଉତ୍ସାହିତ ଯେ ବାରବାଟୀ ଟି ଟ୍ୱେଣ୍ଟି ଏଥର ଭଲ ହେବ। ସାଧାରଣ ଦର୍ଶକ ନିଶ୍ଚିତ ଭାବରେ ବହୁ ସଂଖ୍ୟାରେ ଆସିବେ ଏବଂ ଟିକେଟ୍ କିଣିବେ ଏବଂ ଘମାଘଟ ଲଢ଼େଇ ଆଗକୁ ନିଶ୍ଚିତ ଭାବରେ 20 ଦେଖିବାକୁ ମିଳିବ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଆମ ବାରବାଟୀ ଗ୍ରାଉଣ୍ଡରେ। ରାଜ୍ୟର ସର୍ବପୁରାତନ ପୌର ସଂସ୍ଥା ହେଉଛି ବ୍ରହ୍ମପୁର ପୌର ସଂସ୍ଥା, ଯାହାକି ନିକଟରେ ମହାନଗର ନିଗମର ମାନ୍ୟତା ମଧ୍ୟ ପାଇସାରିଛି। ତଥାପି ଯଦିଓ ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ଅମୃତ ଯୋଜନାରେ ସାମିଲ ହୋଇସାରିଛି ବ୍ରହ୍ମପୁର ମହାନଗର ନିଗମ, ତେବେ ସ୍ମାର୍ଟ ସିଟି ଦୌଡ଼ରେ ପଛରେ ପଡ଼ିଯାଇଛି ବ୍ରହ୍ମପୁର ସହର। ବ୍ରହ୍ମପୁର ସହରକୁ ସ୍ମାର୍ଟ ସିଟିରେ ସାମିଲ କରିବା ପାଇଁ ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ ଅଣ୍ଟା ଭିଡ଼ିଛନ୍ତି ଏବଂ ଜୋରସୋର ଉଦ୍ୟମ ମଧ୍ୟ ଜାରି ରଖିଛନ୍ତି। ଏହି କ୍ରମରେ ସହରରେ ଅନେକ ପ୍ରକଳ୍ପ ମଧ୍ୟ ହାତକୁ ନେଇଛି ବ୍ରହ୍ମପୁର ମହାନଗର ନିଗମ। ବ୍ରହ୍ମପୁର ସ୍ମାର୍ଟ ସିଟିର ଆଉ ଏକ ସ୍ୱପ୍ନର ପ୍ରକଳ୍ପ ବା ଡ୍ରିମ୍ ପ୍ରୋଜେକ୍ଟ ହେଉଛି ମଡର୍ଣ୍ଣାଇଜଡ୍ ସ୍ପୋର୍ଟସ୍ ଏରିନା। ଏକ ଅତ୍ୟାଧୁନିକ କ୍ରୀଡ଼ା ପ୍ରାଙ୍ଗଣର ପରିକଳ୍ପନା କରିଛି ମହାନଗର ନିଗମ, ଯେଉଁଥିପାଇଁ ସହର ମଧ୍ୟରେ 3.5 ଏକର ପରିମିତ ଜମି ଚିହ୍ନଟ ହୋଇସାରିଥିବା ବେଳେ ଏଥିପାଇଁ 3.5 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ ହୋଇସାରିଛି। କେବଳ ଏତିକି ନୁହଁ, ଗତ ସ୍ୱାୟତ୍ତଶାସନ ଦିବସ ଅବସରରେ ଯେତେବେଳେ କି ବ୍ରହ୍ମପୁର ପୌର ସଂସ୍ଥା 150 ବର୍ଷ ପୂର୍ତ୍ତି ପାଳନ କରିଥିଲା, ସେହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ବ୍ରହ୍ମପୁର ଗସ୍ତ ସମୟରେ ଏହି ପ୍ରକଳ୍ପ ପାଇଁ ଶିଳାନ୍ୟାସ ମଧ୍ୟ କରିଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପ୍ରକଳ୍ପର କାର୍ଯ୍ୟ ବର୍ତ୍ତମାନ ଜୋରସୋରରେ ଚାଲିଛି। ଆମର ବୈକୁଣ୍ଠନଗରରେ ପାଖାପାଖି 3.5 ଏକର୍ସର ଗୋଟେ ଆମର BMCର ଜମି ଅଛି, ଜାଗା ଅଛି। ସେଇ ଜାଗାରେ ଆମେ 31 ଅଗଷ୍ଟକୁ ଅନରେବୁଲ ଚିଫ୍ ମିନିଷ୍ଟରଙ୍କର ପ୍ରୋଗ୍ରାମରେ ହିଁ ଆମେ ସେଇଟାକୁ ଫାଉଣ୍ଡେସନ ଷ୍ଟୋନ୍ କରିଥିଲୁ। ୱି ହାଭ୍ ଡନ୍ ଦ୍ୟାଟ୍। ସୋ ସ୍ପୋର୍ଟସ୍ ଏରିନାରେ ଆମେ ମଲ୍ଟି ସ୍ପୋର୍ଟସ୍ର କୋର୍ଟସ୍ ହେବ, କବାଡ଼ି, ରେଜଲିଂ, ବ୍ୟାଡ଼ମିଣ୍ଟନ, ଆର୍ଚରି, ସ୍କେଟିଂ ଆଣ୍ଡ ଓପେନ୍ ଜିମ୍, ଓପେନ୍ ୟୋଗା ଅର୍ ଲଫିଙ୍ଗ କ୍ଲବ୍ର ତାଙ୍କର ସ୍ପେସେସ୍ ଆମେ ଦେବୁ। ଦ ମୋମେଣ୍ଟ 2-3 କୋର୍ଟସ୍ ଆର୍ ରେଡ଼ି, ୱି ୱିଲ୍ ଓପନ୍ ଇଟ୍ ଅପ୍ ଆଣ୍ଡ ସାଇଡ଼୍ରେ କାମ ଚାଲିବ। ସୋ ୱି ଆର୍ ଫୋକସିଂ ମୋଷ୍ଟଲି ଫାଷ୍ଟ ଅନ୍ ଜଗିଙ୍ଗ ଟ୍ରାକ୍, ପାର୍କିଂ ଆଣ୍ଡ 2 କୋର୍ଟସ୍। ଏଇଟା 1 ମନ୍ଥ 1.5 ମନ୍ଥରେ ୱି ଆର୍ ଏକ୍ସପେକ୍ଟିଂ ଟୁ କମ୍ପ୍ଲିଟ୍। ସେ ସରିଲା ପରେ ଆମେ ପବ୍ଲିକକୁ ଓପନ୍ କରିବୁ। ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷଙ୍କ ଦ୍ୱାରା ସହର ମଧ୍ୟରେ ଏଭଳି ଏକ ଅତ୍ୟାଧୁନିକ କ୍ରୀଡ଼ା ପ୍ରାଙ୍ଗଣ ବା ସ୍ପୋର୍ଟସ୍ ଆରିନା ପ୍ରତିଷ୍ଠା ହୋଇପାରିଲେ ସହରବାସୀ ବେଶ ଉପକୃତ ହେବେ ଏବଂ ଏହାର ଲାଭ ମଧ୍ୟ ଉଠାଇପାରିବେ। ଆଉ ଏହାଦ୍ୱାରା ସହରରେ ଅନେକ କ୍ରୀଡ଼ାବିତ୍ ମଧ୍ୟ ବାହାରିପାରିବେ ବୋଲି ଆଶା ରଖିଛନ୍ତି ସହରବାସୀ। ବରିଷ୍ଠ ନାଗରିକମାନଙ୍କର ସୁରକ୍ଷା ନିମନ୍ତେ ଗଞ୍ଜାମ ତଥା ବ୍ରହ୍ମପୁର ପୋଲିସର ପ୍ରୟାସ ଜାରି ରହିଛି। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ବ୍ରହ୍ମପୁର ପୋଲିସ ଜିଲ୍ଲା ଯାଉଥିବା 4 ଥାନା ଇଲାକାରେ 108 ବରିଷ୍ଠ ନାଗରିକମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ପରିଚୟ ପତ୍ର ପ୍ରଦାନ କରାଯିବା ସହିତ ସମ୍ବର୍ଦ୍ଧନା ମଧ୍ୟ କରାଯାଇଥିଲା।
ସ୍ଥାନୀୟ ବଡ଼ବଜାର ଥାନାରେ ଆୟୋଜିତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ଏସ୍ପି ଆଶିଷ କୁମାର ସିଂ, ଉପଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଯୋଗଦେଇ ବରିଷ୍ଠ ନାଗରିକଙ୍କ ସୁରକ୍ଷା ଉପରେ ଗୁରୁତ୍ୱାରୋପ କରିଥିଲେ। ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ 104 ଜଣ ବରିଷ୍ଠ ନାଗରିକ ଏଥିରେ ସାମିଲ କରାଯାଇଛି। ପ୍ରତ୍ୟେକ ଥାନାରେ ଜଣେ ଜଣେ ନୋଡାଲ ଅଫିସରଙ୍କୁ ନିଯୁକ୍ତି ଦିଆଯାଇଛି, ଯେଉଁମାନେ କି ଏହି ବରିଷ୍ଠ ନାଗରିକମାନଙ୍କର ସୁରକ୍ଷା ଓ ସେମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଉଦ୍ୟମ ଜାରି ରଖିଛନ୍ତି ବୋଲି ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି। ନିଜକୁ ଅସୁରକ୍ଷିତ ମଣୁଥିବା ବୁଦ୍ଧିଜୀବୀମାନେ ପୋଲିସର ଏଭଳି ପଦକ୍ଷେପକୁ ସ୍ୱାଗତ କରିବା ସହ ଭୂୟସୀ ପ୍ରଶଂସା କରିଛନ୍ତି। ପୋଲିସ ତରଫରୁ ଆମେ ସିନିୟର ସିଟିଜେନ୍ ସେଲ୍ ଓପନ୍ କରିଛି ସବୁ ଥାନାରେ। ଏବେ ଆମେ ବରହମପୁର ଟାଉନ୍ ଏରିଆରେ ଆମେ 4 ଥାନାକୁ ପ୍ରଥମ ପର୍ଯ୍ୟାୟରେ ନେଇଥିଲୁ 104, ଓ ଆଜି ସେକେଣ୍ଡ ପର୍ଯ୍ୟାୟରେ 108 ସିନିୟର ସିଟିଜେନ୍ ମାନଙ୍କୁ ଆଇଡେଣ୍ଟିଫାଇ କରାଯାଇଛି, ଯାହାର ପରିବାର ସଦସ୍ୟ ସାଙ୍ଗରେ ରହୁନାହାନ୍ତି। ନୋଡାଲ ଅଫିସର ସବୁ ଥାନାରେ ଯେଉଁ ରହିବେ ସେମାନେ ଯାଇକି ତାଙ୍କର ଛୋଟ ମୋଟ ଯେଉଁ ଅସୁବିଧା ରହିଛି, ଅନ୍ୟ ଡିପାର୍ଟମେଣ୍ଟରେ କିଛି ପ୍ରୋବ୍ଲେମ୍ ରହୁଛି କିମ୍ବା ତାଙ୍କ ବ୍ୟକ୍ତିଗତ କିଛି ସମସ୍ୟା ରହୁଛି, ତାଙ୍କୁ ଫାସିଲିଟେଟ୍ କରିବେ। ସବୁ PSC ଗୋଟେ ନୋଡାଲ ଅଫିସର ରହୁଛନ୍ତି, ତ ଆମେ ଚେଷ୍ଟା କରିବୁ ସବୁ ଡିପାର୍ଟମେଣ୍ଟ ଯେମିତି ପ୍ରପର୍ଲି ଲାଇଜନ୍ କରିବେ, ଆଉ ଯାହା ବି ବେନିଫିଟ୍ସ ଯେଉଁମାନେ ପାଇବା ପାଇଁ ଯୋଗ୍ୟ ଅଛନ୍ତି ସିନିୟର ସିଟିଜେନ୍, ଏସ୍ପେସିଆଲି ମାନେ ଏ ସେନ୍ସ ଅଫ୍ ସେକ୍ୟୁରିଟି ଆଉ ଗୋଟେ ସେନ୍ସ ଅଫ୍ ବିଲଙ୍ଗିଂନେସ୍ ଟୁ ଦି ସୋସାଇଟି, ତାକୁ ଡେଫିନେଟ୍ଲି ଏନ୍ସିଓର କରାଯିବ। ଯେଉଁ ସୁନ୍ଦର ସମାଗମ ଦେଖିଲୁ ଆଉ ଯେଉଁ ସୁନ୍ଦର ସେମାନେ ଆମକୁ ଚର୍ଚ୍ଚା କଲେ ସେଇଥିରେ ଆମେ ଅଭିଭୂତ ହୋଇଗଲୁ, ଆଉ ନିଶ୍ଚୟ ଆମକୁ ବରିଷ୍ଠ ନାଗରିକମାନଙ୍କୁ ସେମାନେ ସୁରକ୍ଷା ଦେବେ ବୋଲି ଆମେ ଆଶା କରୁଛୁ, ଏବଂ ଆମେ ସେମାନଙ୍କୁ ଧନ୍ୟବାଦ ଦେଉଛୁ ଯେ ଆମ ପାଇଁ ସେମାନେ ଏତେ କାମ କରିପାରିଛନ୍ତି। ବରିଷ୍ଠ ନାଗରିକମାନଙ୍କର ସୁରକ୍ଷା ନିମନ୍ତେ ପୋଲିସ ପକ୍ଷରୁ ନିଆଯାଇଥିବା ଏହିଭଳି ପଦକ୍ଷେପକୁ ସାଧାରଣରେ ସ୍ୱାଗତ କରାଯାଇଛି।